ଜମନକିରା ବଡ଼ମାଳରେ ରକ୍ତଦାନ ଶିବିର 15 ୟୁନିଟ୍ ସଂଗ୍ରହ। ଆଜି ସମ୍ବଲପୁର ଜମନକିରା ବ୍ଲକ ଅନ୍ତର୍ଗତ ବଡ଼ମାଳ ପଞ୍ଚାୟତର ବଡ଼ମାଳ ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟଠାରେ ବକ୍ସି ଜଗବନ୍ଧୁ ଯୁବକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଏନ୍.ୱ ସମ୍ବଲପୁର, ସମ୍ବାଦ ଆମ ଓଡ଼ିଶା ଓ ଚାଇଲ୍ଡ ଲାଇନ୍ ମିଳିତ ସହଯୋଗରେ ହୋଇଥିଲା। ବ୍ଲକ ଯୁବ ସଂଯୋଜକ ଚନ୍ଦନ କୁମାର ମାକର ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ସରପଞ୍ଚ ଶ୍ରୀମତୀ କୁନିମା ନାୟକ, ବଡ଼ମାଳ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂଯୋଜକ ଶ୍ରୀ ମାରିଆନ୍ସ ବିଲୁମ, କୁଚିଣ୍ଡା ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ପ୍ରଦୀପ କୁମାର ମହାକୁଳ, ବଡ଼ମାଳ ପଞ୍ଚାୟତ ସମିତି ସଭ୍ୟ ସୁଦାନନ୍ଦ ନାୟକ, କୁଟୁରାଚୁଆଁ କଲେଜ ଅଧ୍ୟକ୍ଷ ଶ୍ରୀ ସୁବାସ ଚନ୍ଦ୍ର ନାୟକ, ଜମନକିରା ସାମ୍ବାଦିକା ରାଜେନ୍ଦ୍ର ନାୟକ ଯୋଗଦାନ କରିଥିଲେ। ଏହି ରକ୍ତଦାନ ଶିବିର ମୋଟ 32 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବୁର୍ଲା ରେଡ଼କ୍ରସ ବ୍ଲଡ୍ ବ୍ୟାଙ୍କ ଟେକ୍ନିସିଆନ ରବିନାରାୟଣ ରାଉତ, ସଞ୍ଜୀବ ବାଧା, ଲାଲୁ ବିଶ୍ୱାସ, ପାଇନୁ ଭୋଇ, ଉମାକାନ୍ତ ଭୋଇ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରଟି ଜମନକିରା ବ୍ଲକର ସମ୍ବାଦ ପ୍ରତିନିଧି ଲିପନ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ବେଳେ କୁଚିଣ୍ଡା ବ୍ଲକର ଯୁବ ସଂଯୋଜକ ସରୋଜ ମେହର, ଶିବାନୀ ବାଗ, ସତ୍ୟବାନ ବାଗ, ଯୋଗେଶ୍ୱର ବାଗ, ଚାଇଲ୍ଡ ଲାଇନ୍ ଟିମ୍ର କର୍ମକର୍ତ୍ତା ଶ୍ୱେତାଙ୍ଗିନୀ ବାରିକ, ମିଲିବାଦୀ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ହୃଦାନନ୍ଦ ନାୟକ, ଶ୍ରୀକାନ୍ତ ବଗର୍ତ୍ତୀ, ଦୁଃଖବନ୍ଧୁ ବାଗ, ସୁନୀଲ ବଗର୍ତ୍ତୀ, ନିରୋଧ ମୁଣ୍ଡା, ତରୁଣ ଛୁଟି, ଉମେଶ ମାଝୀ, ଅଞ୍ଜନ ମାଝୀ, ଦେବେନ୍ଦ୍ର ନାୟକ, ସୁଦର୍ଶନ ବାଗ, ଅନିଲ କୁଅଁର, ରାଜକିଶୋର ବାଗ, ରୁକ୍ମନ ନାୟକ, ରଞ୍ଜିତ ମୁଣ୍ଡା, ଅମିତ କୁମାର ଗଢ଼େଇ, ଅଭିଜିତ ନାୟକ, ଉମାକାନ୍ତ ମୁଣ୍ଡା, ମଙ୍ଗଳ ମୁଣ୍ଡା, ବୀରେନ୍ଦ୍ର ବଗର୍ତ୍ତୀ, ଲିପେନ ନାୟକ, ମଜନୁ ମୁଣ୍ଡା, ବିବେକ ମେହର, ଉମାକାନ୍ତ ଭୋଇ, ଟିକେଶ୍ୱର ବାଗ, ନବୀନ ମୁଣ୍ଡା, ତପନ ନାୟକ, ରୂପେଶ ପଟେଲ, ପୂର୍ଣ୍ଣିମା ନାୟକ, ପ୍ରଶାନ୍ତ ଦେହୁରୀ, ଚନ୍ଦନ କୁମାର ମାକର, ସିପନ ନାୟକ ଓ ହେମାନନ୍ଦ ପଟେଲ ପ୍ରମୁଖ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସରୋଜ ମେହରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।